ଛାତ୍ରଛାତ୍ରୀଙ୍କ ମିଳିତ ଉଦ୍ୟମରେ ଚାଲିଛି ଶିକ୍ଷାଦାନ। ପିଲାମାନଙ୍କୁ ସ୍କୁଲ ମୁହାଁ କରିବା ପାଇଁ ଛାତ୍ରଛାତ୍ରୀମାନେ ଆପଣାଇଛନ୍ତି ଅଭିନବ ପ୍ରୟାସ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଶ୍ରୀକର ଭଞ୍ଜ ଓପେନ୍ କ୍ରିଉର ରୋଭର ଛାତ୍ରଛାତ୍ରୀମାନେ ମିଳିତ ଭାବେ ଦେଉଛନ୍ତି କ୍ୱାଲିଟି ଏଜୁକେସନ। ଲକ୍ଡାଉନ୍ ପରଠାରୁ ବ୍ଲକର ବିଭିନ୍ନ ଗ୍ରାମରେ ପିଲାଙ୍କୁ ଭଲ ଶିକ୍ଷା ଦେଇ ଆସୁଛନ୍ତି ରୋବର, ଯାହାକି ବ୍ଲକର ବରଡ଼ିପଲ୍ଲୀ ଗ୍ରାମର ଶତାଧିକ ଶିଶୁ ମହିଳା ଓ ପୁରୁଷଙ୍କୁ ନେଇ ଆମ ପାଠଶାଳା ଗଠନ କରି ଏହି ଶିକ୍ଷା ଦିଆଯାଉଛି। ସ୍ୱାକ୍ଷର ହାର ବଢ଼ାଇବା ସହ ଛୋଟ ଛୋଟ ଶିଶୁଙ୍କୁ ସ୍କୁଲମୁହାଁ କରିବା ଏହି ପାଠଶାଳାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ରୋଭର। ତ ସରକାର ସବୁ ଶିକ୍ଷାନୁଷ୍ଠାନ ବନ୍ଦ କରିଦେଇଛନ୍ତି, ତ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ପିଲାମାନେ ତ ସେମାନେ ତାଙ୍କର ମୌଳିକ ଶିକ୍ଷାରୁ ବଞ୍ଚିତ ହୋଇ ରହୁଛନ୍ତି। ଆଗରୁ ମଧ୍ୟ ବି ବହୁତ ପିଲା ଏହି ଶିକ୍ଷାରୁ ବଞ୍ଚିତ ହୋଇ ରହୁଥିଲେ ଏବଂ ଏ ଲକଡାଉନରେ ମଧ୍ୟ ସେମାନେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ ଗୋଟେ ପ୍ରୋଜେକ୍ଟ ଆରମ୍ଭ କଲୁ କ୍ୱାଲିଟି ଏଜୁକେସନ୍ ଉପରେ, ତ ସେଥିପାଇଁ ଆମେ ଆମ ରୋଭର ଏବଂ ରେଞ୍ଜରମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରି ବିଭିନ୍ନ ଗ୍ରାମକୁ ଯାଇକିରି ସେଇଥିର ପିଲାମାନଙ୍କୁ ତାଙ୍କୁ କିଛିଟା ମୌଳିକ ଶିକ୍ଷା ଆମେ ପ୍ରଦାନ କରୁଛୁ। ମୌଳିକ ଶିକ୍ଷା ସହିତ ତାଙ୍କୁ ମାନବିକତା, ତ ତାଙ୍କୁ ଡ୍ରଇଂ, ଡ୍ୟାନ୍ସ, ତାଙ୍କର ଏକ୍ସଟ୍ରା ଆକ୍ଟିଭିଟି ଯେଉଁ ଯାହା ଆମେ ସେ ତାଙ୍କର ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛୁ। ତା ସହିତ ଆମେ ତାଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସାନିଟାଇଜରରେ ହାତ ଧୋଉଛୁ ଏବଂ ମାସ୍କ ମଧ୍ୟ ବ୍ୟବହାର କରାଯାଉଛି। ଆମେ ଦେଖିଲୁ, ଆମେ ଯେତେବେଳେ ମାନେ କରୋନା ସଚେତନ ବାର୍ତ୍ତା ବାଣ୍ଟିବାକୁ ଯାଉଥିଲୁ, ଦେଖିଲୁ ଛୋଟ ଛୋଟ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମ ମନକୁ ଆସିଲା କି ଗୋଟେ ଆମେ କ୍ୱାଲିଟି ଏଜୁକେସନ୍ ପ୍ରୋଜେକ୍ଟ ଆରମ୍ଭ କରିଛୁ, ଯେଉଁଟା SDGରେ ଅଛି, SDG ନମ୍ବର 4ରେ ତାକୁ ଆମେ ଆରମ୍ଭ କରୁଛୁ। ଆଜିକି ଆମର 30 ଦିନ ହୋଇଗଲା, 30 ଦିନ ହେଲା ଆମେ ଗାଁ ଗାଁ ବୁଲି, ଏମିତିକି 8ଟି ଗାଁ ବୁଲି ବୁଲି ଆମେ ଛୋଟ ଛୋଟ ପିଲାମାନଙ୍କୁ ଏବଂ ଯେଉଁମାନେ ଅଶିକ୍ଷିତ ଲୋକ ଅଛନ୍ତି ସେମାନଙ୍କୁ ଆମେ ମାଗଣାରେ ଶିକ୍ଷା ବାଣ୍ଟୁଛୁ। ଏବଂ ଶିକ୍ଷା ବାଣ୍ଟିଥିବା ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେବେ ଆର୍ଥିକ ସହାୟତା ବି କରୁଛୁ, ସେମାନଙ୍କୁ ଖାତା, ପେନ୍, ବହି ଇତ୍ୟାଦି ସେମାନଙ୍କୁ ଦେଉଛୁ। ଯେହେତୁ ଆମ ଗଞ୍ଜାମ ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା, ଶିକ୍ଷାର ଅଭାବ ଏଠି ଅଛି, ତେଣୁ ଆମେ ଲୋକମାନଙ୍କୁ ସଚେତନ କରୁଛୁ, ନିଜ ପିଲାଙ୍କୁ ଆମ ପାଖକୁ ଛାଡ଼ନ୍ତୁ ଏବଂ ମାଗଣାରେ ପାଠ ପଢ଼ାନ୍ତୁ ଏବଂ ପାଠ ପଢ଼ି ସେମାନେ ଶିକ୍ଷିତ କରନ୍ତୁ, ନିଜ ଗୋଡ଼ରେ ନିଜେ ଯେମିତି ଠିଆ ହେବେ ଆମେ ସେ ଲୋକମାନଙ୍କୁ ବୁଝାଉଛୁ। ଲକଡାଉନ୍ ପରଠାରୁ ଲଗାତାର ଭାବେ ପାଳି କରି ପ୍ରତ୍ୟେକ ଦିନ 2 ଘଣ୍ଟା ପିଲାମାନଙ୍କୁ ପାଠ ପଢ଼ାଯାଉଛି। ପିଲାମାନଙ୍କୁ ମାସ୍କ ଦେବା ସହ ସାମାଜିକ ଦୂରତା ରକ୍ଷା କରି କ୍ୱାଲିଟି ଏଜୁକେସନ୍ ଦେଉଥିବା କହିଛନ୍ତି ଶ୍ରୀକର ଭଞ୍ଜ ଓପେନ୍ କ୍ରିଉର ରୋଭର ଅନ୍ୟ ସଦସ୍ୟମାନେ। ପିଲାଙ୍କ ଏପରି ଚିନ୍ତାଧାରାକୁ ନେଇ ଅଞ୍ଚଳବାସୀ ବହୁ ପ୍ରଶଂସା କରିଛନ୍ତି। ଭଲ ପାଠ ପଢ଼ାଉଛନ୍ତି, ଯାହା ଦେଖି ଖୁସି ଲାଗୁଛି, ଆଉ ସେମାନଙ୍କୁ ମାସ୍କ ବି ବଣ୍ଟା ଯାଉଛି। ତେବେ ଶିକ୍ଷା ଦ୍ୱାରା ସମାଜର ଚିତ୍ର ପରିବର୍ତ୍ତନ ହୋଇଥାଏ, ଯାହାର ନିଶ୍ଚକ ଉଦାହରଣ ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ଦେଖିବାକୁ ମିଳିଛି। ଗଞ୍ଜାମ ବୁଗୁଡ଼ାରୁ ସୁବ୍ରତ ବେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।